ବୋଉ କଣ କରୁଛ? ବିଲାତି ବାଇଗଣ ଚାରା ଲଗାଉଛି। ବିଲାତି ବାଇଗଣ ଚାରା କଣ ଏମିତି ଲାଗେ? ଧାଡି ହେଇ ଲାଗେ। ତାପରେ ଏମିତି ମନ୍ଦା କରି ଲଗେଇଲେ ସୁବିଧା, ପାଣି ଫାଣି ଦବାକୁ ସୁବିଧା ଟିକେ ଆଉ। ମନ୍ଦାରେ ଲଗେଇଦେଲ, ତାପରେ କଣ ହବ? ଗଛ ବଞ୍ଚିଲେ କଢା ପକେଇଲେ ସାର ଦିଆହବ। ବୋଉ ଏ କେତେ ଦିନରେ ଫଳିବ? 1.5 ମାସରୁ 2 ମାସ ଭିତରେ ଫଳିବ ଆଉ। ବୋଉ ଏଟା କୋଉ କିସମର ଚାରା? ଇଏ ଦେଶୀ ଗଛ ଆଉ। ବୋଉ ହାଇବ୍ରିଡ ଗଛ କାଇଁ ଲଗେଇଲନି? ସେଥିରେ ତ ଫଳ ଅଧିକା। ଦେଶୀ ଗଛଟା ପତଳା ଚୋପା, ଭଲ ଖାଇବା ପାଇଁ, ଆମ ଘରେ ଖିଆ ହବ, କଣ ବିକ୍ରି ହଉଛି। ପାଣି ଦବନି ବୋଉ? ହଁ, ପାଣି ଦିଆହବ ନା, ନହେଲେ ଗଛ ମରିଯିବ।